मान्यवर मो चैनल को सब्सक्राइब कर दियो और ता पाखे जो बेल आइकन नहीं तो दबाई दियो जो कमेंट वीडियो देखिबो सब मु छाड़ीबी खाली देखिबो देखिबो माने देखिबो। 5 ବର୍ଷ ହେଇଗଲାଣି ମୁଁ ଯିବାର କ'ଣ କରିବା ଘରୁ ଯିବା ପଡ଼ୁଛି ଆଉ ଟିକେ ପଳେଇ ଆସେ ବ୍ୟାଗ୍ଟା ଏତେ ଓଜନ ତ ଯାଉ ଏମିତି ସିଷ୍ଟମ୍ କରୁଛନ୍ତି ସୁବିଧା କରିଛନ୍ତି ଯେ ହଉ ଚାଲ ଦେଖିବା କି ଗୋଟେ ଫୋନ୍ କରୁଛୁ ନା କ'ଣ ଫୋନ୍ କରୁ ଦେଖିବା କ'ଣ ହେଉଛି ମୁଁ ଯାଏ ଏଠି ପଳାଏ ଟ୍ୟାକ୍ସି ବାଲା ନେଇ ଚାଲେ। ରହିଯା ପ୍ୟାସେଞ୍ଜର ରହିଯା ବାହାର ବାହାର ଏ କାର ଭିତରୁ ବାହାର କୁତ୍ତା କମିନା ଜମା ହଲିବୁନି ବାହାର ବିଲୁଆ ପରି ଶୋ କୁକୁର ଭଳି ଆଣ୍ଠା କାନ ଧରି ଆଣ୍ଠା ସେଠି ଆଣ୍ଠା ଆଣ୍ଠା ସେଠି ଆଣ୍ଠା କରୁଛ ମୋ ସାଙ୍ଗରେ ମାରନି ମାରନି ଏମିତି କ'ଣ ହେଉଛି କିରେ ହଁ ସାର୍ ସାର୍ ତା ପକେଟରୁ ଟଙ୍କା ବାହାରିଲା ସାର୍ ହେଇଟି ଟଙ୍କା ଟଙ୍କା ଆଉ ମାଲାମାଲ ଆଜି ଆଜି ବଢ଼ିଆ ମାଲ ମାରିଛି। ଏରେ ଏତେ ଟଙ୍କା କେଉଁଠୁ ଆଣିଲୁ କିରେ ବିଡ଼ି ବିକି ଆଣିଛୁ ନା ସିଗାରେଟ୍ ବିକି ଆଣିଛୁ କିରେ ଏତେ ମୁଁ ବିଡ଼ି ବିକିକି ସିଗାରେଟ୍ ବିକି ଚଢ଼ିବି ତମର କ'ଣ ଯାଉଛି ମୋ ପଇସା ଜଲ୍ଦି ଅଧିକା ମୁଁ କିଛି କହୁନାହିଁ ବୋଲି ବେଶୀ କ'ଣ ଗପୁଛୁ କିରେ କ'ଣ ମୁଁ କିଛି ବୁଝି କହୁନାହିଁ ବୋଲି କ'ଣ ଦାଦାଗିରି କରୁଛୁ ନା କ'ଣ ବେଶୀ ଗପୁଛୁ ଦେବି ଧରିକି ତୋର ଏତେ ସାହସ ଏ କୁକୁର ନେଇ ଗାଡ଼ିରେ ବସାଅ କୁତ୍ତା କୁ ନେଇ ଗାଡ଼ିରେ ବସାଅ ବେ ଏ ନାଇଁ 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 ମୋ ଏ ହଳଦିଆ ଗାଡ଼ି ଜଲ୍ଦି ସେଠୁ ପଳା ସାର୍ ସାର୍ ନାଇଁ ମୁଁ ତମକୁ କହୁନଥିଲି ଆଚ୍ଛା ଓ ଏଇ କଥା ତାକୁ କହୁଛ ମୋତେ ଶୁଭୁଛି ଆରେ ପୋଲିସ ମୋ ବ୍ୟାଗ୍ ରହିଲା ଟ୍ୟାକ୍ସି ତମେ ନେଇ ପଳାଇଲ ମୋ ବ୍ୟାଗ୍ ନଖେ ଟଙ୍କା ଥିଲା। ଏରେ ଏତେ ଦିନ କ'ଣ କରୁଥିଲୁ କିରେ କେଉଁଠି ମଦ ପିଉଥିଲୁ ନା କ'ଣ କରୁଥିଲୁ ହଁ ନା ଭାଇ କ'ଣ କରିବା କାମ ତ ନାହିଁ ସେଇ ସିଗାରେଟ୍ ମଦ ବିକି ବିକି ମୋର ତ ଜେଲ୍ ହେଇଯାଇଥିଲା ମୁଁ ଲିବର ସେଠି 5 ବର୍ଷ ଜେଲ୍ ଯାଇଥିଲି ସେଠି ଆଇଛି ଏଠି ପରିବାର ବୁଲିବାକୁ ହଁ ପରିବା ବୁଲିବାକୁ ଆଇଛୁ ଏତେ ଟଙ୍କା କେଉଁଠୁ ଆଣିଲୁ କିରେ ତୁ ନା ସେ ଦେଇଥିଲା ସେ ବିକ୍ରି କରିଥିଲି ତ ଦେଇଥିଲା ଆଉ ନା ଏଇ ଟ୍ରେନ୍ଟା କ'ଣ ଯାଉଛି ଟ୍ରେନ୍ଟା କାହାର କି ଏ ଟ୍ରେନ୍ଟା ମୋର ମୁଁ କିଣିଛି ଜାଣିନବେ ଆଉ କିଣିଛି ନା ଗାଲୁଆ ଡକାୟତ ଦେବି ଦିନ ମୁଁ ଚାପଟା ଗୋଟେ ପୋଲିସ ବାଲା କିଛି କହୁନଲା ଲୋକାଲ ତା ମାଟିକି ଏମିତି ବାଟିକି ସାଇଜ୍ କରିଦେବି ଏମିତି କ'ଣ କହୁଛୁ କିରେ ପୋଲିସଙ୍କି ଚିହ୍ନିଛୁ ତ ଚିନି ତୁ କ'ଣ କାଳିଆ ଭୁଆଁ ବେଶୀ ଗପୁଛୁ ଦେବି ମୁଁ ଚାପଟା ଗୋଟେ ଦେ ବେଶୀ ଗପୁଛୁ ଲିବର ଷ୍ଟ୍ରିଟ୍ ଡନ୍ ମୁଁ ଜାଣିଛୁ ତ ତୁ ଯେଉଁଠିକା ଡନ୍ ହେଇଥା ମୁଁ ଏଠିକା ଡନ୍ ଦେଖିଆନି ର ଦଉଛୁ ପାନେ ର ତୁ ଖାଲି ଓହ୍ଲା ଏମିତି ସେକି ମୁହଁକୁ ମୁହଁ ସେକି ତତେ ଗୋଟେ ବଢ଼ିଆ ସରପ୍ରାଇଜ୍ଟା ଦେବି ଆଗକୁ ଚାଲ କେଉଁ ସରପ୍ରାଇଜ୍ ଆଉ କହୁନ ଏବେ ଏବେ ନାହିଁ ପଇସା ଫେରେଇବୁ ନା କ'ଣ ନା ଏବେ ଫେରି ନାହିଁ ତମେ ଏଠି ରାତି ପ୍ରବଳ ହେଇଛି ନା ଶଳା ହାରାମି ବାହାର ହାରାମି କିଏ ଚିହ୍ନିନୁ ହେଲା ଦେଖିବୁ ହାରାମି ମହାରାମି କିଏ ଜାଣିନୁ ସାଇକେଲ ଟାଇଗର ଥୁଆ ହେଇଛି ଦଉଛି ର ତତେ ମୋ ଗ୍ୟାଙ୍ଗ ଲୋକ ଦେଖିଲା ତତେ ମାରିବେ ନେ ର ଯାଏ ର ମୋ ସାଙ୍ଗ ଗ୍ରୁପ୍ ସିଟ୍ ପାଖକୁ ଯାଏ ର ଦଉଛି ତତେ ର ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଚାହୁଁଛନ୍ତି କି ଆଉ ଭିଡ଼ିଓ ଦେଖିବା ପାଇଁ ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ହିଟ୍ କରନ୍ତୁ।